ଶ୍ରୀ ଅରବିନ୍ଦଙ୍କ ବହି ମୁଁ କମ୍ ପଢ଼େ, କିନ୍ତୁ ଅପା ଭାଇମାନଙ୍କର ଭାଷଣ ଓ ବକ୍ତବ୍ୟ ବହୁତ ଶୁଣେ। ଏହା ମୋର ଅଗ୍ରଗତିରେ ସାହାଯ୍ୟ କରିବ ନା ଏପରି କରି ମୁଁ ନିଜକୁ ଠକୁଛି? ଦୁଇଟା ଯାକ ସତ। ବହୁତ ଜଣ ଏ ଭାଷଣ ଫାଷଣ ରହନ୍ତି, କାହିଁ ପଢ଼ିବା ପଢ଼ିବାକୁ ଚାହାନ୍ତିନି। ଏକ୍ଚୁଆଲି ଭାଷଣ ସବୁ କ'ଣ ପାଇଁ ଜାଣିଛ ନା, ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରିବା, ଆଉ କୌଣସି କାରଣ ନାହିଁ। ମୁଁ ଯଦି ଏବେ ଏତେ କଥା କହୁଛି ତ ମୁଁ କହିବି ନାଇଁ ମୋ କଥାରେ ରହିଯାଅ, ତାଠୁ ବଡ଼ ଭୁଲ ମିସ୍ଗାଇଡ୍ ତୁମକୁ ଆଉ କିଏ କରିବନି, ମୁଁ ହିଁ କରୁଛି। ମୁଁ ଏସବୁ କହିବା ମାଧ୍ୟମରେ ତୁମ ଭିତରେ ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ କରିବି ଯେ ଓରିଜିନାଲ୍କୁ ଯାଅ। ଏତିକିରେ ଯଦି ଏତେ ଜିନିଷ ଅଛି ତାହେଲେ ମା ଶ୍ରୀମାନଙ୍କର ଓରିଜିନାଲ୍ ବହିରେ କେତେ ଯେ ନଥିବ। ଏଇଥିପାଇଁ ଆମ ଭାଷଣ ଫାଷଣ, ଭାଷଣ ଫାଷଣକୁ ନେଇକି ଯଦି ତୁମେ ଅଟକି ଗଲ, ପ୍ରଥମତଃ ଭାଷଣ ଯେଉଁମାନେ ଆମେ ଦେଉଛୁ ମା ଲେଖିଛନ୍ତି, ତୁମେ କ'ଣ ବୁଝି ଯଦି ଦେଉଛ? ହୁ କ୍ୟାନ୍ ଅଣ୍ଡରଷ୍ଟାଣ୍ଡ ଶ୍ରୀ ଅରବିନ୍ଦ? ଶ୍ରୀ ଅରବିନ୍ଦ କେଉଁଠି, ତୁମେ କେଉଁଠି? ହଁ, ଆନ୍ତରିକ ଭାବରେ ଯଦି ଚେଷ୍ଟା କରୁଛ କିଛି ଗୋଟେ ଅଭିବ୍ୟକ୍ତ କରୁଛ, ସେ ଆନ୍ତରିକତାରେ ମଧ୍ୟ କମ୍ପ୍ଲିଟନେସ୍ ଥିବା ଦରକାର। ମା କହୁଛନ୍ତି ଯଦି ଶ୍ରୀ ଅରବିନ୍ଦଙ୍କୁ କିଛି କହିବାକୁ ଚାହୁଁଛ, ଗୋଟେ ବିଷୟରେ ଯଦି କହିବାକୁ ଚାହୁଁଛ, ସେଇ ବିଷୟରେ କେଉଁଠି କେଉଁଠି କ'ଣ କହିଛନ୍ତି ସବୁଯାକୁ ଏକତ୍ରିତ କରିକି ହିଁ କହିବାକୁ ପଡ଼ିବ। ଖାଲି ଏକତ୍ରିତ କରି କହିଲେ ବି ବହୁତ ଲୋକ କନଫ୍ୟୁଜ୍ ହେଇକି କହନ୍ତି। ଏକତ୍ରିତ କାଣିବ, ତାକୁ ସମନ୍ୱିତ କରିବ, ତୁମ ଚେତନାରେ ଡାଇଜେଷ୍ଟ କରିବ, ତାପରେ କହିବ, ତାହେଲେ ଯାଇକି କିଛି ଶ୍ରୀ ଅରବିନ୍ଦ କଥା କହିଲ ବୋଲି କହିହେବ, ସେଇଟା ବି କିଛି। କାହିଁକି ନା ଶ୍ରୀ ଅରବିନ୍ଦ ମାଆଙ୍କୁ ଅଭିବ୍ୟକ୍ତ କରିବା ଆମମାନଙ୍କ ପାଇଁ ସମ୍ଭବ ନୁହଁ। ତେଣୁ ଭାଷଣ ଇତ୍ୟାଦି ଯାହା ବି ହେଉ ନା, ଏଇଟା ହେଉଛି ଓରିଜିନାଲ୍ ପାଖକୁ ଯିବା ପାଇଁ ହିଁ ଗୋଟେ ବ୍ୟବସ୍ଥା। ଯେତେବେଳେ ରବୀନ୍ଦ୍ରଜୀ ମାଆଙ୍କୁ ଲେଖିଲେ, ମାଆ ପୁରୋଧା ମେଗାଜିନ୍ରେ ଶ୍ରୀ ଅରବିନ୍ଦଙ୍କର ଗପଟାକୁ ମୁଁ ଟ୍ରାନ୍ସଲେଟ୍ କରିକିରି ସରଳ ଭାଷାରେ ପ୍ରିଣ୍ଟ କରିଦେଉଛି କରିବି, ମା ପୁରା କହିଲେ ହୁ ଆର୍ ୟୁ, ତୁ ଟ୍ରାନ୍ସଲେଟ୍ କରିବାର ସାମର୍ଥ୍ୟ ଆସିଯାଇଛି ତୋର, ଶ୍ରୀ ଅରବିନ୍ଦଙ୍କର ଜିନିଷଟା ଟ୍ରାନ୍ସଲେଟ୍ କରିଦେଇପାରିବୁ? ତାପରେ ସିଏ କହିଲେ, ଲେଖିଲେ, ନାଇଁ ମା ମୋର ସେ ସାହସ ନାହିଁ, ମୁଁ ସରଳ ଭାଷାରେ ଏଥିପାଇଁ ଦେଉଛି ଯାହାଫଳରେ କି ସେମାନେ ସେଇଟା ପଢ଼ିଲା ପରେ ଓରିଜିନାଲ୍କୁ ଆସିବେ। ମା ଶ୍ରୀ ଅରବିନ୍ଦ ଯେଉଁ ଓରିଜିନାଲ୍ ଷ୍ଟୋରିଟା ଲେଖିଛନ୍ତି ସେଇଠିକି ଆସିବେ। ମା ଲେଖିଲେ ଦେନ୍ ଇଟ୍ ଇଜ୍ ଓକେ, ଏଠି ପାଠ୍ୟକ୍ରମର ଅର୍ଥଟା ମିଳୁଛି ଆମକୁ। ଦେଖ ଆମେ ଯେଉଁ ଅନ୍ୟମାନଙ୍କୁ କହୁଛୁ ଆମେ ଶିଷ୍ୟଗିରି କରିବୁନି, ଏଠି ମାଆଙ୍କୁ ରଖିଦେବୁ, ଠିକ୍ ଅଛି ମୁଁ ତ କହିଲି ମୋ ଭାଷଣ ତୁ 20 ଶୁଣେ, ତୁ 30 ଶୁଣେ, ଆଉ ଏତିକିରେ ସନ୍ତୁଷ୍ଟ ହେଇଯାଏ, ମୁଁ ଗୋଟେ ଗୁରୁଗିରି କଲି। ମୁଁ କେବେ ବି ମା ଆଉ ଅନ୍ୟଙ୍କ ଭିତରେ ମଝିରେ ବି ଛିଡ଼ା ହେବିନି, ସାଇଡ଼୍ରେ ଛିଡ଼ା ହେବି, ଛିଡ଼ା ହେଇକି ତାକୁ ପ୍ରେରଣା ଦେବି, ତାଙ୍କ ସହିତ କନେକ୍ଟ କରେ, ମୋ ଆଡ଼କୁ କିଛି ସମ୍ପର୍କ ନାହିଁ, ପ୍ରେରଣା ଦେବି, ତାହେଲେ ଯାଇକି ମାଆଙ୍କ କାମ ମୁଁ କରୁଛି, ନହେଲେ ମୁଁ କରୁନାହିଁ, ମାଆଙ୍କ କାମ କରୁନି। ଏପରିକି ଅତ୍ୟନ୍ତ ଆନ୍ତରିକ ବ୍ୟକ୍ତିଙ୍କ ବକ୍ତବ୍ୟ ମା ଶ୍ରୀ ଅରବିନ୍ଦଙ୍କ ଲେଖାର ବିକଳ୍ପ ହୋଇପାରିବ ନାହିଁ, କାରଣ କେହି ମଧ୍ୟ ମା ଶ୍ରୀ ଅରବିନ୍ଦଙ୍କ ଚେତନା ପ୍ରାପ୍ତ କରିନାହାନ୍ତି। ଅବଶ୍ୟ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବିଷୟରେ ଶ୍ରୀ ଅରବିନ୍ଦ ମା ଶ୍ରୀ ଅରବିନ୍ଦ ଯାହା କହିଛନ୍ତି ସେସବୁ ଏକତ୍ରିତ କରି ସମନ୍ୱୟ କରିପାରିଲେ ବିକୃତିର ପରିମାଣ କମିଯିବ। ଆମେ ଯେତିକି ବିକୃତି କରିଥାନ୍ତୁ ସେଥିରେ ଟିକେ କମିଯିବ, କିନ୍ତୁ ବିକୃତି ପୁରାପୁରି ଆଭଏଡ୍ କରିଦେବ, ଆଜ୍ ଇଟ୍ ଇଜ୍ ତ ମା ଶ୍ରୀ ଅରବିନ୍ଦଙ୍କ କଥା କହିପାରୁଛ, ଏ ଯଦି ଧାରଣା ରହିଲା ତାହେଲେ ଭୁଲ କରୁଛ। ନବଡ଼ି ସେ ଭାଇବ୍ରେସନ୍ ତ ଆଣିପାରିବନି, ମା ଶ୍ରୀ ଅରବିନ୍ଦ ଯେଉଁ ଚେତନାରେ ରହିଛନ୍ତି ସେଇଟା କ'ଣ ତୁମେ ଆଣିପାରିବ? ମାଆଙ୍କ ସାମ୍ନାରେ ଆମେ ସାନ ପିଲା ଯେମିତି ଡେଉଁଥାଏ, ନାକରୁ ସିଙ୍ଗାଣି ବୋଇଯାଉଥିବ, ମା ସାମ୍ନାରେ ଡେଉଁଥିବ, ଆଉ ମା କାଖେଇକିରି ତା ନାକ ପୋଛି ଦେଉ, ତ ଆମେ ସେଇଭଳିଆ ସବୁ ଭାଷଣ ଯେଉଁ ଦେଉଛୁ ସେଇଭଳିଆ ତାଙ୍କ ମାଆଙ୍କ ସାମ୍ନାରେ ସାନ ପିଲାଟି ଡ୍ୟାନ୍ସ କରୁଛୁ, ସେଇ ହିସାବରେ ଠିକ୍ ଅଛି। କିନ୍ତୁ ତୁମେ ଯେ ମାଆଙ୍କୁ ପ୍ରତିନିଧିତ୍ୱ କରିବ, ଆଉ ମା ଦରକାର ନାହିଁ, ସିଧା ରସା ତଳୁ ଖସିବ। ତେଣୁ ବକ୍ତବ୍ୟ ଶୁଣିବ ଠିକ୍ ଅଛି, କିନ୍ତୁ ଅରିଜିନାଲ୍ ପାଖକୁ ଯିବା ଦରକାର।